ମୁଖ୍ୟମନ୍ତ୍ରୀ ତ ଅନ୍ଧ ଉତ୍ତରାଷ୍ଟ୍ର ସଞ୍ଜୟ ତାକୁ ଯାହା କହିବେ ସେଇଆ ସଞ୍ଜୟ ହେଲେ ଆମର ପାଣ୍ଡିଆନ ପାଣ୍ଡିଆନ ସେ ତାଙ୍କୁ ଯାହା କହିବେ ସେଇଆ ଏ ଲୋପାମୁଦ୍ରା ଭଉଣୀ ମରିଗଲେ ସିଏ କହିବେ ଆଜ୍ଞା ସିଏ ତ ଖୁସି ଇଏ କାନ୍ଦିଲେ ସେ ଖୁସିରେ କାନ୍ଦୁଛନ୍ତି ସେ କଣ ବୁଝିବେ ମୁଖ୍ୟମନ୍ତ୍ରୀ କିଛି ନାହିଁ ଗରିବ ଏଠି ମରିବ ଗରିବ ମରିବ କିଛି ନାହିଁ ବିଜେଡି ବିଜେଡି କେବଳ ମାତ୍ର ଏକମାତ୍ର ଦଳ ଯାଇକି ଗଣତନ୍ତ୍ର ଆଇନ ଶୃଙ୍ଖଳାକୁ ଭ୍ରଷ୍ଟାଚାରକୁ ମାନେ ଇଏ କରୁଛି ଯେହେତୁ ସେ ବିଜେଡି ତାଙ୍କ ଭଉଣୀ ବିଧାୟିକା ତାଙ୍କ ବାପା ଥିଲେ ବଡ଼ ମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଏବଂ ସିଏ ବି ବଡ଼ ପଇସାବାଲା ଶିଳ୍ପପତି ସେଇଥିପାଇଁ ଇଏ ଚପା ଯାଉଛି ଦୀପାଳ ମ୍ୟାଡାମ ଯେହେତୁ ବିଧାୟିକା ତାଙ୍କ ଭାଇ ଯେହେତୁ ଏସବୁ ଗୋଟେ କାଣ୍ଡ କରିଛି ସିଏ ଓବିୟସଲି ଚପେଇବେ କାହିଁକିନା ସେଠି ଭୁବନେଶ୍ୱର ଆପଣଙ୍କର ପାୱାର ଛକରେ ଆପଣଙ୍କର ସିସିଟିଭି ଭର୍ତ୍ତି ସେଟା ସ୍ମାର୍ଟ ସିଟି ସେଠି ଚାହିଁଲେ ତ ଗୋଟେ ଘଣ୍ଟା ଭିତରେ ଆପଣ ଯାଞ୍ଚ କରିପାରିବେ କାହିଁ କରୁନାହାନ୍ତି କରୁନାହାନ୍ତି କାହିଁକି ଆପଣଙ୍କର ଆପୋଲୋ ହସ୍ପିଟାଲ 7 କିଲୋମିଟର ପେସେଣ୍ଟକୁ ଆପୋଲୋକୁ ନ ନେଇକି କାହିଁ କଟକ ତାକୁ ଆପଣଙ୍କୁ ମାନେ ରେଫରେନ୍ସ କଲେ ଆପଣ ନବଦାସ ମଲାବେଳେ ଯେଉଁ ଝାରସୁଗୁଡ଼ାରୁ ଆପଣଙ୍କର ଆପୋଲୋକୁ ଆଣିପାରିଲେ ଆପଣ ଏଇଟା 8 କିଲୋମିଟର କଟକ କାହିଁ ପଡ଼େ ଆପଣ ଆପୋଲୋ କାହିଁ ପଡ଼େନି ଆପୋଲୋ ତ ସବୁଠୁ ବଡ଼ ହସ୍ପିଟାଲ ସେମାନେ ଚାହୁଁଥିଲେ ଜାଣିକି ପେସେଣ୍ଟ ମରୁ ଓକେ ଏଠି ଭଉଣୀ ଅଛନ୍ତି ଭଉଣୀ ଆପଣ ଜଣେ ଭଉଣୀ ସେଠି ଦୀପାଲି ଦାସ ଜଣେ ଭଉଣୀ ଆପଣ ଦୀପାଲିଙ୍କୁ କଣ କହିବା ପାଇଁ ଚାହିଁବେ ଦୀପାଲି କେତିକି କହୁଛି ଆମକୁ ନ୍ୟାୟ ଦିଅନ୍ତୁ ନ୍ୟାୟ ଦିଅନ୍ତୁ ଭାଇଙ୍କୁ ମାନେ ଟ୍ରିଟମେଣ୍ଟ ଦିଅନ୍ତୁ ସିଏ ତ ତାଙ୍କ ଭାଇଙ୍କୁ ଭଉଣୀ ତ ଯାଇସାରିଲା ନା ତାଙ୍କ ଭଉଣୀ ତାଙ୍କୁ ବଞ୍ଚିକି ଥାନ୍ତୁ ଆମେ ଆଉ କଣ କରିପାରିବୁ ଆମେ ତ ସେତିକି ଇଏ ନାହିଁ ନା କାର୍ଯ୍ୟ ଆମେ ତ ଏତେ ଦାମୀ ଗାଡି ନାହିଁ ଆମେ କାର୍ରେ ଜୀବନ ନେଇପାରିବୁ ନା ଆମର କାର୍ ନାହିଁ ଆମର ଛୋଟ ସାଇକେଲ ଆମେ ସାଇକେଲ ଚଲେଇବାକୁ ବାଡ଼େଇ ପାରିବୁନୁ ଏତିକି ଚାହୁଁଛି ମୁଁ ନ୍ୟାୟ ଦରକାର ଦୀପାଲିଙ୍କୁ ଇଏ ଆପଣ ଅନୁରୋଧ କରିବେ ଅନୁରୋଧ ନ୍ୟାୟ ଦରକାର ମୋ ଭାଇଙ୍କୁ ଟ୍ରିଟମେଣ୍ଟ ଦରକାର ଇଏ ଦୀପାଲିଙ୍କୁ ଆପଣଙ୍କର ଅନୁରୋଧ ଆଜ୍ଞା ଯଦି ଦୀପାଲି ମ୍ୟାଡମ ଆପଣ ଶୁଣୁଛନ୍ତି ଯେ ଛୋଟ ଭଉଣୀ ନ୍ୟାୟ ମାଗୁଛି ଏବଂ ନ୍ୟାୟ ଏଇଥିପାଇଁ ମାଗୁଛି ଯେ ଆପଣଙ୍କ ଭାଇଙ୍କ ଗାଡି ଆପଣଙ୍କ ଭାଇଙ୍କ କମ୍ପାନୀର ଗାଡି ଧକ୍କା କରିଛି ବଡ ଦାମିକା ରେଞ୍ଜ ରୋଭର ଏବଂ ସେଥିରେ ଜୀବନ ଯାଇଛି ଗୋଟେ ଭଉଣୀର ଏବଂ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।